ଆସମ୍ଲେ ଆମର ବାତା ସମ୍ବଲପୁରୀ ଆମର ବାତା ସମ୍ବଲପୁରୀ ଆମର ଗୀତ ସମ୍ବଲପୁରୀ ଆମର ଗୀତ ସମ୍ବଲପୁରୀ ଆମର ନାଚ ସମ୍ବଲପୁରୀ ଆମର ନାଚ ସମ୍ବଲପୁରୀ ଆମର ବଜା ସମ୍ବଲପୁରୀ ଆମର ବଜା ସମ୍ବଲପୁରୀ ଆମର ବଜା ସମ୍ବଲପୁରୀ ଆମର ଶାଢ଼ୀ ସମ୍ବଲପୁରୀ ଆମର ଶାଢ଼ୀ ସମ୍ବଲପୁରୀ ଆମର ଗୀତ ସମ୍ବଲପୁରୀ ଆମର ଗୀତ ସମ୍ବଲପୁରୀ ଆମର ନାଚ ସମ୍ବଲପୁରୀ ଆମର କପଡ଼ା ସମ୍ବଲପୁରୀ ଆମର କପଡ଼ା ସମ୍ବଲପୁରୀ ଅଜିତ କୁମାର ପତି ଘର ବରଗର ରାଜକୌଶଲ। ଆଜି ଆମେ ସମ୍ବଲପୁରୀ ଦିନ ମାନୁଛୁ। ଅଗଷ୍ଟ 1 ତାରିଖକେ ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବୈଦ୍ୟଙ୍କ ଜନ୍ମତିଥିରେ ସମ୍ବଲପୁରୀ ଭାଷାର ପ୍ରଚାର ଲାଗି ସମ୍ବଲପୁରୀ ଲେଖା ମାଧ୍ୟମରେ ନିଜର ସମ୍ବଲପୁରୀ କବିତାକେ ସମ୍ବଲପୁରୀର ଭାଷା ପରମ୍ପରା ଐତିହ୍ୟ ସଂସ୍କୃତି ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ବଜା ଗୀତ ନାଚକେ ଆଗକେ ବଢ଼ାବାରେ ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ହେ। ଆଜି ରାଜଧାନୀ ନୁ ଆମର ସମ୍ବଲପୁରୀ ଦିନ ମାନବାର ମାନେ ଏଇଟା ଆଜି ଆମର 100 ବାଇକ୍ର ରାଲି ହେଇଥିଲା। 200ରୁ ଉର୍ଦ୍ଧ ପିଲା ଥିଲେ, ଯୁବକ ଯୁବତୀ ଦୁଇଟା ଥିଲେ। ତ ଯେନ୍ମାନେ ଆମେ ରହୁଛୁ ପ୍ରବାସୀମାନେ ଆମର ମାନବାର ମାନେ ଏଇଟା କି ଆମର ଆଜି ରଙ୍ଗବତୀ ଗୀତ ବିଶ୍ୱ ଦରବାରରେ ପହଞ୍ଚି ସାରିଲାନ, ଆଜି ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପହଞ୍ଚି ସାରିଲାନ, ସମ୍ବଲପୁରୀ ବଜା ଗୀତ ନାଚ ବିଶ୍ୱ ଦରବାରରେ ପହଞ୍ଚି ସାରିଲାନ। ଆମେ ତାର ପ୍ରଚାର ପ୍ରସାର ଲାଗି ଆଉ କେମିତି ଆମର ବିଶ୍ୱ ଦରବାରରେ ପହଞ୍ଚିକିରି ଆମର ନାଁ ରଖୁ, ସେଟା ହିଁ ଆମେ ଉଦ୍ୟମ କରୁଛୁ। ଆଉ ଆମେ ଜନାବା ଲାଗି ଚାହୁଁଛୁ ପୁରା ଦୁନିଆକେ ଯେ ସମ୍ବଲପୁରୀ ସମ୍ବଲପୁରୀ ଯେନ୍ ଥିଲେ ବି ଆମେ ଏକ, ଆଉ ଆମର ଭାଷା ସମ୍ବଲପୁରୀ ହେ, ଆମର ଗୀତ ସମ୍ବଲପୁରୀ ହେ, ଆମର ନାଚ ସମ୍ବଲପୁରୀ ହେ, ଆମେ ଏକ। ଜୁହାର, ମୋ ନାଁ ଅଭିଜିତ ଦାସ, ରାଜକୌଶଲ ଘର କେସିଙ୍ଗା। ଆଜିକା ଆମେ ରାଲି କରିବା ମାନେ ଏଇଟା କି ଆମର ଯେତେ ଭାଷା ସଂସ୍କୃତିକେ ଆମେ ଆଗକେ ନେବାକେ ଚାହୁଁଛୁ, ଯେନ୍ଟାକି ପୁରା ବିଶ୍ୱ ଦରବାରରେ ପ୍ରସିଦ୍ଧ ହଉନ୍। ଜିତେନ୍ଦ୍ର ହରପାଲ ହଉନ୍ କି ସେ ହଲଧର ନାଗ ହଉନ୍, ସେ ପଦ୍ମଶ୍ରୀ ପୁରସ୍କାର ପାଇ ସାରିଛନ୍। ଆଜ ତ କାର୍ଯ୍ୟକ୍ରମ ବାଇକ୍ ରାଲି ଥିଲା, ଦେଖି ସାରିଛନ୍ ଆପଣମାନେ, ଯେନ୍ଟାକି ମାଷ୍ଟର କେଣ୍ଡି ଛକରୁ ଷ୍ଟାର୍ଟ କରିକରି ଆମେ ମାନେ ୟୁନିଟ୍ 8 DAV କଲେଜରେ ପହଞ୍ଚିଛୁ। ଆଉ ଆମର କାର୍ଯ୍ୟକ୍ରମ ଅଛି ଇଡ଼କୋଲ ଅଡିଟୋରିୟମରେ, ସନ୍ଧ୍ୟାରେ କଲଚରାଲ ପ୍ରୋଗ୍ରାମ ରଖାଯାଇଛି। ସର୍ବେଶ୍ୱର ବହି ଆସୁଛନ୍, ଆଉ ବହୁତ କଳାକାର ମାନେ ବି ଆସୁଛନ୍, ଯେନ୍ଟାକି ଆମେ ଧୁମ୍ଧାମ୍ରେ ପାଲ୍ମୁ, ପୁରା ନାଚି ଡାକି କରି ଉଦ ଦେମୁ। ସେଥିର୍ଲାଗି ଗାନାଡ଼େ ବାଜିଗଲେ ରେ ଢୋଲ ନିଶାନ୍ ତାସା ନାଇଁ ନାଚି କାହିଁ ଯିବୁ, ଢୁଲକି ଯିବାରେ ଦୁଲ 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 ଆମେ ସମ୍ବଲପୁରିଆ ବାବୁ। ଡିମାଣ୍ଡ ତ ହେନ୍ତା କିଛି ନାହିଁ, କିନ୍ତୁ ଡିମାଣ୍ଡ ଏତିକି ଅଛି, ମାନେ ଆମେ ସଂସ୍କୃତି ବିଭାଗ ହେଉ କି ରାଜ୍ୟ ସରକାର, ଆମର ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖକେ ବି ଆମେ ଚାହିଁଲେ ଚିଠି ଲେଖମୁ, ତାଙ୍କୁ ରିକ୍ୱେଷ୍ଟ କରମୁ ଯେ କି ଆମର ସମ୍ବଲପୁରୀ ଦିନକେ ସେମାନେ କେନ୍ତା କରି ମାନେ ଗୋଟେ ସ୍ପେଶାଲ ଛୁଟି ଘୋଷଣା କରିବେ କିମ୍ବା ଗୋଟେ ସ୍ପେଶାଲ ମାନ୍ୟତା ଦେବେ, ତ ସେଥିର୍ଲାଗି ଆମେ ସାରା ଆଡ଼େ ତାମାନେ ପାଳନ କରିପାରମୁ ଅଗଷ୍ଟ 1କେ। ତ ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ, ଆଗକେ ବି ଚେଷ୍ଟା କରୁଥିମୁ। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।